ବାପା ଥିଲା ପୁଅ କେବେ ସଭାରେ ହାରେ ନା, ବାପା ଥିଲା ପୁଅ କେବେ କାହାକୁ ଡରେ ନା। ଆଉ ଆଉ ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ବାପା ନଥିବା ପୁଅ ଆଖିରୁ କେବେ ଲୁହ ସରେ ନା। ମୁଁ କହିପାରିବିନି, ମୁଁ ତ ଅଶୋକ ସମ୍ରାଟ ମଞ୍ଚକୁ ଏ ବର୍ଷ ଆସିଲି। 4 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ବଡ଼ ମଞ୍ଚ ଖଣ୍ଡଗିରି ମଞ୍ଚକୁ ଏ ବର୍ଷ ଆସିଲି। ଅଶୋକ ସମ୍ରାଟ ମଞ୍ଚକୁ ମୁଁ ଏ ବର୍ଷ ଆସିଛି ନାଣ୍ଡୁ ବାବୁଙ୍କ ଆଶୀର୍ବାଦରୁ। ଏଇ ବର୍ଷ ଆମ ମଞ୍ଚ କଥା କହିବି, ଅଶ୍ଳୀଳ ନୃତ୍ୟ କ'ଣ ଅଶ୍ଳୀଳ କଥା ବି କହିଲେ ବାବୁ ବିରକ୍ତ ହୁଅନ୍ତି। ଯେଉଁଥିପାଇଁ କି ଆପଣମାନେ ଦେଖିବାକୁ ପାଇବେ ଆମର ଏମିତି ମେଲୋଡ଼ି ହେଇଛି, ସବୁ ଜାଗାରେ ଡ୍ୟାନ୍ସ ହେଉଛି, କିନ୍ତୁ ଆମର ଡ୍ୟାନ୍ସ ଶ୍ରୀ ଜଗନ୍ନାଥଙ୍କ ଉପରେ ଡ୍ୟାନ୍ସ, ବାପାଙ୍କ ଉପରେ ଡ୍ୟାନ୍ସ, ମହାଦେବଙ୍କ ଉପରେ ଡ୍ୟାନ୍ସ, ଏମିତି ସବୁ ନୃତ୍ୟମାନେ ହେଇଛି। ତେଣୁକରି କଥା କହିବାକୁ ହିଁ ମିଳୁନି। ପ୍ରେମ କିଏ କହେ ତାକୁ 2.5 ଅକ୍ଷର, କିଏ କହେ ପୁଣି ତାକୁ 2 ଅକ୍ଷର। ପ୍ରେମକୁ କିଏ ମାପି ପାରିଛି ନା ଜାଣିପାରିଛି? ପ୍ରକୃତ ପ୍ରେମ ପ୍ରେମ ନୁହେଁ ଏକ ଗେଣ୍ଡୁ କୀଟକର ଫୁଲ ଫୁଟି ଯାଇ ଝଡ଼ିଯିବ। ପ୍ରେମ ନୁହେଁ ଏକ ଗେଣ୍ଡୁ କୀଟକର ଫୁଲ ଫୁଟି ଯାଇ ଝଡ଼ିଯିବ। ପ୍ରେମ ହେଉଛି ଦୁଇଟି ମନର ମିଳନ, ସାରା ଜୀବନ ରହିଥିବ। ସେଇଥିପାଇଁ କହିଛନ୍ତି ସୁନ୍ଦର, ବହୁତ ସୁନ୍ଦର ଫଟୋରେ ଦେଖିଥିଲି, ହେଲେ ତ ସୁନ୍ଦର ତାକୁ ବାନ୍ଧି ରଖିବାର ତାକତ ଗୋଟେ ନିର୍ଜୀବ କ୍ୟାମେରାରେ ଆସିବ କୋଉଠୁ? ଆରେ କିଏ ତମେ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ? ବାପା ବାରେ ବାୟୁ ବାରେ ପାଣି, ମଣିଷ ବଞ୍ଚିବା ପାଇଁ ପଞ୍ଚଭୂତର ଆବଶ୍ୟକ ଥାଏ, କିନ୍ତୁ ମୁଖ୍ୟ ଜିନିଷ ଦୁଇଟି ବାପାଙ୍କ ପାଖରେ ଅଛି। ସେଇଥିପାଇଁ ତ କଥାରେ ଅଛି, ବାପ बाप है तो घर है मकान है, बाप है तो नन्हे से परिंदों की खुले आसमान है, बाप है तो बाजारों की हर खिलौने अपने हैं, बाप है तो इस दुनिया के सारे सपने अपने हैं। जी हाँ दोस्तों, ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ମୋତେ ଭଲ ପାଇବା ମିଳିଛି ସାରା ଓଡ଼ିଶାର ଯେକୌଣସି ମଞ୍ଚରେ ବି ସୁଦ୍ଧା ଭଲ ପାଇବା ମିଳିଛି। ସେଟାର ପଦିଏ କହିବି, ଆଙ୍କରିଂ ମୋ ଗୁରୁ କିଶୋର ଦାସ କହିଛନ୍ତି, ମୋ ଗୁରୁ କିଶୋର ଦାସ କହିଛନ୍ତି, ଆଙ୍କରିଂ ହୁଏତ ସମସ୍ତେ ମେସେଜିକାଲ ଜିନିଷ କୁହନ୍ତି, କହିବା ଶୈଳୀଟା ଅଲଗା, କିଏ କେଉଁ ଶୈଳୀରେ ହୃଦୟକୁ ଛୁଇଁପାରେ। ସେଇ ଗୋଟିଏ ଜିନିଷ, ସେଇ ଟାଇପ୍ର ଜିନିଷ ଗୁଡ଼ିକ ଜିନିଷ ହେଲା ବାପାଙ୍କ କଥା। ମଞ୍ଚ ଗୋଟାଏ, ଆଙ୍କରିଂ ଗୋଟେ ଅଲଗା ଫର୍ମ, ଆକ୍ଟିଂ ଗୋଟେ ଅଲଗା ପ୍ଲାଟଫର୍ମ। କିନ୍ତୁ ଆଙ୍କରିଂ କରିବା ପାଇଁ ଏତିକି ପାଇଁ ଭଲ ଲାଗେ, first impression is last impression. ପ୍ରଥମେ ଆମେ କେମିତି କରିପାରୁଛୁ, ମୋର ଦର୍ଶକମାନଙ୍କ ହୃଦୟକୁ କେମିତି ଛୁଇଁ ପାରୁଛୁ, ତାପରେ ସେଇଠୁ ଜଣାପଡ଼ିଯିବ ପ୍ଲାଟଫର୍ମ କେମିତି। ତେଣୁକରି ଆଙ୍କରିଂ କରିବା ପାଇଁ ବି ଭଲ ଲାଗେ, ଅଭିନୟ କରିବା ପାଇଁ ବି ଭଲ ଲାଗେ। ଏବେ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ କେତେ ମାତ୍ରାରେ ଛୁଇଁଛନ୍ତି? ଆଜ୍ଞା ସେଇଟା ତ ମୁଁ ଜାଣିନି, ତଥାପି ଆଉଟସାଇଡ଼ରୁ ମୁଁ ଯେତିକି ଜାଣିଛି, ମୋ ଗୁରୁଙ୍କ ଆଶୀର୍ବାଦରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଚାଲିଛି। ବର୍ତ୍ତମାନ ଅଶୋକ ସମ୍ରାଟ ପ୍ଲାଟଫର୍ମରେ ମୁଁ ଏ ବର୍ଷ ଆସିଲା ପରେ ଅଶୋକ ସମ୍ରାଟ ପ୍ଲାଟଫର୍ମରେ ବି ସୁଦ୍ଧା ବହୁତ ଭଲ ପାଇବା ମିଳିଛି। ଏବେ ମୁଖ୍ୟତଃ ଗୋଟେ ଜିନିଷ ହେଲା, ଆମର ଯେଉଁ ଗୁରୁ କରିଛନ୍ତି, ଆମର ଗୁରୁ ଅଛନ୍ତି ପବିତ୍ର ସାର୍, ନୃତ୍ୟ ଗୁରୁ ସାର୍ ଗୋଟେ ଡ୍ୟାନ୍ସ କରିଛନ୍ତି। ସେଇ ଡ୍ୟାନ୍ସ ପାଇଁ ମୁଁ ଆଜି ଯଦି ପ୍ଲାଟଫର୍ମରେ, ଯଦି ଏ ପ୍ଲାଟଫର୍ମରେ ଭଲ ପାଇବା ପାଇଛି, ସେଇ ଡ୍ୟାନ୍ସ ପାଇଁ, ବାପା ଡ୍ୟାନ୍ସ ପାଇଁ। ତାଙ୍କର ଦେହରୁ ଗୋଟିଏ କଥା, ସେ ବାପାଙ୍କ ଡ୍ୟାନ୍ସର ଉପସ୍ଥାପନାରେ ଏତେ ମାତ୍ରାରେ ଭଲ ପାଇବା ମିଳିଛି, ଯେଉଁ ଜାଗାରେ ବି ହେଉ, କାଲି ସେ ଡ୍ୟାନ୍ସ ପରିବେଷଣ ହେବ, ସେ ଡ୍ୟାନ୍ସ ଯେଉଁଠି ବି ହେଉ, ସବୁ ଜାଗାରୁ ମୋତେ ଭଲ ପାଇବା ମିଳିଛି। ସେ ଡ୍ୟାନ୍ସ ମୋତେ ପରିଚୟ ଦେଇଛି। କହିବାକୁ ଗଲେ ଅଶୋକ ସମ୍ରାଟ ମଞ୍ଚରେ ସେଇ ଡ୍ୟାନ୍ସ ହିଁ ମୋତେ ପରିଚୟ ଦେଇଛି। ଅଶୋକ ସମ୍ରାଟ ନାଟକରେ ଏମିତି କ'ଣ ଅଛି ଯେଉଁଟାକି ଲୋକ ଦେଖିବା ପାଇଁ ଆସିବେ? ଦେଖନ୍ତୁ, ଏ ନାଟକ ବର୍ତ୍ତମାନ ଯେଉଁ ଖଣ୍ଡଗିରି ମଞ୍ଚରେ ଯେଉଁ ନାଟକ ପରିବେଷଣ କରାଯାଉଛି, ଏ ଆଉ କହିବାକୁ ପଡ଼ିବନି, ଏ ନାଟକ ହେଉଛି ତାଙ୍କର, ଯାହାଙ୍କର ନାଟକ ଏହି ଖଣ୍ଡଗିରି ମଞ୍ଚରେ 2 ବର୍ଷ ଧରି, ଲଗାତାର 2 ବର୍ଷ ଧରି ସେଇ ଗୋଟିଏ ନାଟକ ପରିବେଷଣ କରାଯାଇଛି। ସେ ଆଉ କିଛି ନାହିଁ, ସେଇ ଅଧା ରାତିର ସେଠି ନାଟକ, ଗୁରୁ ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ। ତାଙ୍କ ନାଟକ ଦେଖିବା, ତାଙ୍କ ନାଁ ଶୁଣିଲେ ଲୋକ ଆସିବେ ପ୍ରଥମେ। କିନ୍ତୁ ତାଙ୍କ ଏ ନାଟକରେ ଏଇଟା ଗୋଟେ ଜିନିଷ ହେଉଛି ଫ୍ୟାମିଲି ଉପରେ ଷ୍ଟୋରି, ଲେଡ଼ିଜ୍ କତୁରୁ ଆରମ୍ଭ କରି ସମସ୍ତେ ଦେଖିପାରିବେ। ମୁଖ୍ୟତଃ ହେଲା ବାବୁଙ୍କର, ଆମର ଯେଉଁ ବାବୁ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କର ଗୋଟେ ଜିନିଷ ହେଲା କୌଣସି ନେଗେଟିଭ୍ ଜିନିଷ କି କୌଣସି ଅଶ୍ଳୀଳତା କୌଣସି ଜାଗାରେ ପରିବେଷଣ କରାଇ ଦେବେ ନାହିଁ। କିନ୍ତୁ ଏଇ ନାଟକରେ ସେମିତି କିଛି ଅଛି, ଫ୍ୟାମିଲି ଉପରେ, ଜେଜେ ଜାତିଙ୍କ ଉପରେ ଷ୍ଟୋରି। ସମସ୍ତେ ତ କରୁଛନ୍ତି ପ୍ରେମିକା ପ୍ରେମିକ ଲଭ୍ ଷ୍ଟୋରି କି ବାପା ମା, ମା ପୁଅ ଉପରେ ଷ୍ଟୋରି ହେଉଛି, କିନ୍ତୁ ଏ ନାଟକ ସହିତ ଭିନ୍ନ ଧରଣ ହେଇଛି, ଜେଜେ ଆଉ ନାତି, ଜେଜେ ନାତିକି ନେଇ ଷ୍ଟୋରିଟା। ଆସନ୍ତୁ ଦେଖନ୍ତୁ, ତାପରେ ଜାଣିପାରିବେ। ଯେହେତୁ ଆପଣ ଆଙ୍କର, ଆପଣ ଆଙ୍କରିଂ ଷ୍ଟାଇଲରେ ଟିକେ ଦର୍ଶକଙ୍କୁ କୁହନ୍ତୁ ଆପଣଙ୍କର ଟିକେ ଦେଖିବା ପାଇଁ। କ'ଣ କହିବି ଦର୍ଶକଙ୍କୁ ନାଟକ ବିଷୟରେ? ଏତିକି କହିବି, ଆଙ୍କରିଂ ଷ୍ଟାଇଲ, ଆଙ୍କରିଂ ଷ୍ଟାଇଲରେ କହିବି। ସମ୍ମାନୀୟ ଦର୍ଶକ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆମର ଯେଉଁ ନାଟକଟି ବର୍ତ୍ତମାନ ଖଣ୍ଡଗିରିରେ ମଞ୍ଚସ୍ଥ କରାଯାଉଛି, ସେଇ ନାଟକ, ଯେଉଁ ନାଟକ ସାରା ଓଡ଼ିଶାରେ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେଇ ନାଟକ ଏହି ମଞ୍ଚରେ, ଏହି ମଞ୍ଚରେ, ଏହି ଅଶୋକ ସମ୍ରାଟ ମଞ୍ଚରେ ପରିବେଷଣ କରିଥିଲା ଆମ ଓଡ଼ିଶାର ବହୁ ଚର୍ଚ୍ଚିତ ପଶ୍ଚିମ ଓଡ଼ିଶା ମାଟିରେ ଗୋଟିଏ ରଙ୍ଗୀନ ରଙ୍ଗମଞ୍ଚରେ ଦୀର୍ଘ 4 ରାତି ମଞ୍ଚସ୍ଥ କଲା ପରେ ବି ପଞ୍ଚମ ରାତିରେ ସେଇ ନାଟକ ଫରମାଇଶ କରାଯାଇଥିଲା। ସେଇ ନାଟକ ଗୁରୁ ୟୁନିକ୍ ପ୍ରଦୀପ ବେହେରାଙ୍କ ରଚିତ ବଳିଷ୍ଠ ନିର୍ଦ୍ଦେଶନ ନାଟକ ଅଧା ରହିଗଲା ଆମ କାହାଣୀ। ଆପଣମାନେ ଆସନ୍ତୁ, ନାଟକଟି ଦେଖନ୍ତୁ। କହିଦେଲେ ପାଟିରେ ହେବନି, ଆପଣମାନେ ଦେଖିଲେ ପରେ ଅନୁଭବ କରିପାରିବେ ନାଟକଟି କେତେ ସୁନ୍ଦର ହେଇଛି, କେତେ ମନୋଭର ହେଇଛି, ତାପରେ ଆପଣମାନେ କହିବେ। ଧନ୍ୟବାଦ।